ପରେ ଏବେ ବିଦ୍ୟୁତ୍ ବିଲ୍ରେ ଚଞ୍ଚକତା। କେଉଁ ମାସରେ 3000 ତ କେଉଁ ମାସରେ 10000 ବିଲ୍। ସଠିକ୍ ସମୟରେ ବିଲ୍ ନଦେଇ ଉପଭୋକ୍ତାଙ୍କୁ ଲୁଟୁଛି ଟାଟା ପାୱାର। ଏ ହେଉଛନ୍ତି ଭୁବନେଶ୍ୱର ପରମୁଣ୍ଡା ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ସାହୁ। ଏ ବ୍ୟକ୍ତିଙ୍କ କହିବା କଥା ପ୍ରତିମାସ 3-4000 ଭିତରେ ତାଙ୍କର ବିଦ୍ୟୁତ୍ ବିଲ୍ ଆସୁଥିଲା। ହେଲେ ହଠାତ୍ ଏ ମାସ 11000 ଟଙ୍କା ଦେଖି ତାଙ୍କ ଅକଲ ଗୁଡ଼ୁମ ହୋଇଗଲା। ପୂର୍ଣ୍ଣଚନ୍ଦ୍ରଙ୍କ ଅଭିଯୋଗ, ଲୋକଙ୍କୁ ଶୋଷଣ କରିବା ପାଇଁ ବିଦ୍ୟୁତ୍ ବିଲ୍ ସହ ବିଦ୍ୟୁତ୍ ମିଟରରେ ମଧ୍ୟ ଚଞ୍ଚକତା କରାଯାଉଛି। ସେପଟେ ବିଦ୍ୟୁତ୍ ବିଲ୍ରେ କିପରି ଚଞ୍ଚକତା କରାଯାଉଛି ତାର ଆଉ ଏକ ପ୍ରମାଣ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଫାଇନ୍ ଆକାରରେ ଅଧିକ ଟଙ୍କା ଶୋଷଣ କରିବା ପାଇଁ ଗୋଟିଏ ମାସ ପରେ ସଠିକ୍ ସମୟରେ ବିଲ୍ ଦିଆଯାଉନଥିବା ଅଭିଯୋଗ ହୋଇଛି। ଦେଢ଼ ମାସ ପରେ ବିଲ୍ ଦେଇ ଲୋକଙ୍କ ଠାରୁ ଅଧିକ ଟଙ୍କା ନିଆଯାଉଥିବା କହିଛନ୍ତି ଉପଭୋକ୍ତା। ବିଜୁଳି ବିଲ୍ରେ ଚଞ୍ଚକତା ନେଇ ହସ୍ତକ୍ଷେପ କରିବାକୁ ଶକ୍ତି ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି ରଶ୍ମି ରଞ୍ଜନ ସ୍ୱାଇଁ। ହେଲେ ମନ୍ତ୍ରୀ ଧରାଛୁଆଁ ଦେଉନଥିବାରୁ ସମାଧାନ ପାଇଁ ଟାଟା ପାୱାରକୁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। ଆଗରୁ ଆଜ୍ଞା ମୋର ଏସି ଚାଲୁ କଲେ ବି ମ୍ୟାକ୍ସିମମ୍ 2200, 2300, 2400 ଯାଏ ଯାଏ, ଏବେ 10000 ଟଙ୍କା ଆଜ୍ଞା ବିଲ୍ ହେଉଛି। ଆପଣ ଯଦି ସୁଇଚ୍ ବନ୍ଦ କରିବେ ଘରେ ବି ମିଟର ବୁଲୁଛି। ତାପରେ ବିଜୁଳି କାଟୁଛନ୍ତି ଆଜ୍ଞା, ଠିକ୍ ଟାଇମ୍ରେ କାଟୁଛନ୍ତି। ଯେତେବେଳେ 45 ଡିଗ୍ରୀ ଖରା ହେଉଛି, 2 ଟାଇମ୍ରେ ବିଜୁଳି କାଟୁଛନ୍ତି। ରାତିରେ ଶୋଇଲେ 10 ଟାଇମ୍ରେ ବିଜୁଳି କାଟୁଛନ୍ତି ଆଜ୍ଞା। ଲୋକ ବଞ୍ଚିବେ ନା ମରିବେ ଆ ଦେହରେ? ସେପଟେ ଖରା ଯିବା ପରେ ମଧ୍ୟ ବିଜୁଳି କାଟ ବନ୍ଦ ହେଉନଥିବାରୁ ତେଜିଛି ଅସନ୍ତୋଷ। ବିଜୁଳି ବିଭ୍ରାଟ ସହ ବିଜୁଳି ବିଲ୍ରେ ଚଞ୍ଚକତାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଭୁବନେଶ୍ୱର ଜିଲ୍ଲା ବିଜେପି। ପାୱାର ହାଉସ୍ ଛକସ୍ଥିତ ପାୱାର ଅଫିସ୍ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିପରି ବିଦ୍ୟୁତ୍ କାଟକୁ ନେଇ କଟକ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ସିପିଆଇଏମ୍। ମାସକ 30 ଦିନ ସମସ୍ତଙ୍କ ପାଇଁ, କିନ୍ତୁ ଟାଟା କମ୍ପାନୀ ପାଇଁ ମାସକ ହେଉଛି 40 ଦିନ। 40 ଦିନ କରେଇଲେ, 40 ଦିନରେ ବିଲ୍ ନେଲେ ଯେଉଁ ତାର ତାରିଫ ଅଛି, ତାରିଫରେ ଅଧିକା ପଇସା ତାର ଲୋକଙ୍କ ଠାରୁ ଆଦାୟ କରୁଛି। ୟାର ହିସାବ ନେଲେ ଗୋଟେ ଗୋଟେ ଲୋକଙ୍କ ଠାରୁ ପ୍ରାୟ 10-20% ଏକ୍ସଟ୍ରା ପଇସା ସେ ନେଉଛି। ୟା ଭିତରେ ଏକ ବଡ଼ ଦୁର୍ନୀତି ଲୁଚି ରହିଛି ଯେଉଁଟାକୁ ସାଧାରଣ ଲୋକ ଜାଣିପାରୁନାହାନ୍ତି। ବିଦ୍ୟୁତ୍ ସମସ୍ୟା ଓ ହନ୍ତସନ୍ତ ଜନତାକୁ ନେଇ ଆଜି ଭୁବନେଶ୍ୱରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି, ଯେଉଁଥିରେ ବିଦ୍ୟୁତ୍ ଉପଭୋକ୍ତା ସଂଘ ସଦସ୍ୟ ସହ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ତେବେ ଆଗକୁ ଲୋକଙ୍କ ସମସ୍ୟା କେତେ ଦୂର ସମାଧାନ ହୋଇପାରୁଛି ତାହା ଉପରେ ନଜର। କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ, ଚିନ୍ମୟୀ ସାହୁ ଓ ଅଭିନୟ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।